ଅନ୍ତର୍ଗତ ସୁନାନ୍ତର ଗ୍ରାମରେ ଦୀର୍ଘ 6 ଦିନ ଧରି ଚାଲିଥିବା କୋଠିଶାଳ ଯାତ୍ରାର ଶେଷ ମହାଭାରତ ନାଟକ ମଞ୍ଚସ୍ଥ ହୋଇଛି। ଶେରଗଡ଼ ଅଞ୍ଚଳ ପ୍ରତିଷ୍ଠିତ ଚେହେରା ସମାଜସେବୀ କାଳିଆ ଜେନା ଅଥବା ନିରଞ୍ଜନ ଜେନା ସନ୍ଧ୍ୟାକାଳୀନ ସମୟରେ ସମର୍ଥକଙ୍କ ସହିତ ବୁଲି ମାଙ୍କ ଦର୍ଶନ କରିବା ସହିତ ମହାଭାରତ ନାଟକର ରିବନ କାଟି ଶୁଭାରମ୍ଭ କରିଥିଲେ। କାଳିଆ ଜେନା ମଇଦାନ ଉପରକୁ ଓହ୍ଲାଇଥିବାର ଦେଖି ବିରୋଧୀ ଛାନିଆ ହୋଇଥିଲେ। ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଏହି କୋଠି ଶାଳ ଯାତ୍ରାରେ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଭାଇଚାରା ସହ ସମ୍ପନ୍ନ ହୋଇଛି କୋଠିଶାଳ ଯାତ୍ରା। ସରପଞ୍ଚ ରାଜେଶ ଜେନା, ଧନୁନ୍ତର ସରପଞ୍ଚ ପ୍ରତିନିଧି ମକରା ସ୍ୱାଇଁ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥିଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ବିରାଟ ବାଣ ପଟୁଆର ସହିତ ସମାଜସେବୀ କାଳିଆ ଜେନାଙ୍କୁ ଗ୍ରାମ ପରିକ୍ରମା କରାଇ ମାଙ୍କ ପାଖରେ ଦ୍ୱୀପ ପ୍ରଜ୍ୱଳନ କରି ମହାଭାରତ ନାଟକର ଶୁଭାରମ୍ଭ କରିଥିଲେ। ଶେରଗଡ଼ରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।